ଫେବୃଆରୀ 8 ତାରିଖ 2005 ଦିଲ୍ଲୀ ନିଠାରୀ ଗାଁର 14 ବର୍ଷର ଝିଅ ରିମ୍ପା ହାଲଦାର ନିଖୋଜ ନେଇ ତାର ବାପା ମା ଥାନାରେ ଏତଲା ଦେବାକୁ ଚେଷ୍ଟା କଲେ, ହେଲେ ସଫଳ ହେଲେ ନାହିଁ। କିଛି ଦିନ ପରେ ନିଠାରୀ ଗାଁର ସେକ୍ଟର 31 ସ୍ଥିତ D5 ବଙ୍ଗଳା ପଛପଟେ ଖେଳୁଥିବା ବେଳେ କିଛି ପିଲା ଡ୍ରେନ୍ରେ ଏକ ପ୍ଲାଷ୍ଟିକ ବ୍ୟାଗ୍ ପଡ଼ିଥିବା ଦେଖିବାକୁ ପାଇଲେ। ପୋଲିସକୁ ଜଣାଇଲେ। ସେଥିରେ ମଣିଷର କିଛି କଟା ଅଙ୍ଗ ଥିଲା, ହେଲେ ପୋଲିସ କହିଲା ସେ କିଛି ନୁହେଁ। ମେ 7 ତାରିଖ 2006 ନନ୍ଦଲାଲଙ୍କ ଝିଅ ପାୟଲ D5 ବଙ୍ଗଳାକୁ ଯାଇଥିଲା, ହେଲେ ଆଉ ଫେରିଲା ନାହିଁ। ଏହି ବଙ୍ଗଳାରେ ରହୁଥିଲା ବ୍ୟବସାୟୀ ମନିନ୍ଦର ସିଂ ପାନ୍ଧେର, ଆଉ ତା ଘରେ କାମ କରୁଥିଲା ସୁରେନ୍ଦର କୋଲି ନାମକ ଯୁବକ। ନନ୍ଦଲାଲ ସେହି ଘରକୁ ଯାଇ କୋଲିକୁ ପଚାରିବାରୁ ସେ ପାୟଲ ଆସିଥିବା କଥାକୁ ମନା କରିଦେଲା। ଏହାପରେ ନନ୍ଦଲାଲ ଥାନାକୁ ଯାଇଥିଲା ରିପୋର୍ଟ ଲେଖାଇବା ପାଇଁ, ହେଲେ ପୋଲିସ ଏଫଆଇଆର ରଖିଲା ନାହିଁ। ଏହାପରେ ନନ୍ଦଲାଲ ନୋଏଡା ଏସ୍ଏସ୍ପିଙ୍କୁ ଦେଖା କଲେ। ତାଙ୍କରି ନିର୍ଦ୍ଦେଶରେ ସ୍ଥାନୀୟ ପୋଲିସ ମାମଲା ରୁଜୁ କଲା ଏବଂ ଧୀରେ ଧୀରେ ଖୋଲିଲା ଭୟଙ୍କର ନିଠାରୀ ସିରିଏଲ ହତ୍ୟାକାଣ୍ଡର ଗୁମର। ତଦନ୍ତ ପରେ ମିଳିଲା ଅନେକ କଙ୍କାଳ ପାନ୍ଧେରଙ୍କ ବଙ୍ଗଳା ପଛପଟ ଓ ସାମ୍ନା ଡ୍ରେନ୍ରୁ, ଏବଂ ଘର ଭିତରୁ ଜବତ ହେଲା ମଣିଷ ଶରୀରର ଖଣ୍ଡ ବିଖଣ୍ଡିତ ଅଙ୍ଗ ଏବଂ ଖପୁରୀ। ଗିରଫ ହେଲେ ପାନ୍ଧେର ଓ କୋଲି, ତେବେ ସେମାନଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ନଥିବାରୁ ଖସିଗଲେ। ଏପଟେ ହିସାବକୁ ଆସିଲା ଯେ ନିଠାରୀ ଅଞ୍ଚଳରୁ ଅନେକ ପିଲା, ଯୁବତୀ ଓ ମହିଳା ନିଖୋଜ ଅଛନ୍ତି। ଘଟଣା ଜଣାପଡ଼ିବା ପରେ ସମସ୍ତଙ୍କ ଅଭିଭାବକ ଏକାଠି ହେଲେ। କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ ଚାଞ୍ଚଲ୍ୟ ଖେଳିଗଲା ଓ ଜୋରଦାର ଦାବି ହେଲା ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ। ଜାନୁଆରୀ 11, 2007 ବିଭିନ୍ନ ମହଲରୁ ପ୍ରବଳ ଚାପ ପରେ ସିବିଆଇକୁ ମାମଲା ହସ୍ତାନ୍ତର କଲେ ଉତ୍ତରପ୍ରଦେଶ ସରକାର। ଏହାପରେ ପଦାକୁ ଆସିଲା ଜହ୍ଲାଦ କୋଲିର କାରନାମା। ଲଗାତାର ଜେରା ପରେ କୋଲି ସ୍ୱୀକାର କଲା ଯେ ସେ ମୋଟ 16 ଜଣଙ୍କୁ ହତ୍ୟା କରିଛି। 9 ଜଣ ବାଳିକା, 2 ଜଣ ପୁରୁଷ ଏବଂ 5 ଜଣ ମହିଳାଙ୍କୁ ହତ୍ୟା କରିଥିବା 2007 ଫେବୃଆରୀ 27ରେ ମାଜିଷ୍ଟ୍ରେଟଙ୍କ ଆଗରେ ତାର ବୟାନରେ କହିଥିଲା, ଯାହାକୁ ଶୁଣିଲେ ହୃଦୟ ଥରିଯିବ, ଦେହ ଶୀତେଇ ଉଠିବ। ଖାଲି ହତ୍ୟା ନୁହେଁ, ଏ ମଣିଷ ରୂପୀ ରାକ୍ଷସ କିଭଳି ମାରୁଥିଲା ଓ ମୃତଦେହ ସହ କ'ଣ କରୁଥିଲା ସେ କଥା ବି ବଖାଣିଥିଲା। ଡ୍ରଇଂ ରୁମ୍ରେ ଜଣ ଜଣକୁ ହତ୍ୟା କରିବା ପରେ ମୃତଦେହକୁ ଘର ଉପର ମହଲାରେ ଥିବା ବାଥରୁମ୍କୁ ନେଇଯାଉଥିଲା। ଅନେକ ସମୟରେ ମୃତଦେହ ସହିତ ଦୁଷ୍କର୍ମ ମଧ୍ୟ କରୁଥିଲା। ପୁଣି ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ସେଥିରୁ କିଛି ରାନ୍ଧି ଖାଉଥିଲା। ବାକି କଟା ଅଙ୍ଗଗୁଡ଼ିକୁ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରି ଘର ପଛପଟ ଡ୍ରେନ୍ରେ ପକାଇ ଦେଉଥିଲା। କୋଲିର ସ୍ୱୀକାରୋକ୍ତି ଅନୁସାରେ ସେ ଦିନ 9ଟାରୁ ଅପରାହ୍ନ 4ଟା ଭିତରେ ଏସବୁ ହତ୍ୟାକାଣ୍ଡ ଡ୍ରଇଂ ରୁମ୍ରେ ଘଟାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, କୋଲି ଯେତୋଟି ହତ୍ୟାକାଣ୍ଡ ଘଟାଇଛି ସେ ସମୟରେ ଘର ମାଲିକ ପାନ୍ଧେର ଅନୁପସ୍ଥିତ ଅଛନ୍ତି। ପୁଣି ବଗିଚାରେ ଅନ୍ୟ ଲୋକମାନେ କାମ କରୁଥିବା ବେଳେ ସେ କିଭଳି ଏହିସବୁ ଜଘନ୍ୟ କାଣ୍ଡ ଘଟାଉଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯେଉଁଭଳି ଭାବେ ଘଟଣା ସବୁ ଘଟିଛି ସେଥିରେ ଏକାକୀ କୋଲିର ସମ୍ପୃକ୍ତି ରହିଥିବା ବିଶ୍ୱାସଯୋଗ୍ୟ ହେଉନାହିଁ। ଆହୁରି ମଧ୍ୟ ସିବିଆଇ ଘର ମାଲିକ ପାନ୍ଧେରଙ୍କୁ ଦୋଷମୁକ୍ତ କରିଥିବା ବେଳେ କୋଲିକୁ ଜଣେ ମଣିଷଖିଆ ହିଂସ୍ର ଭାବେ ବର୍ଣ୍ଣନା କରିଛି। ଏପର୍ଯ୍ୟନ୍ତ ମୋଟ 11ଟି ମାମଲାରେ କୋଲିକୁ ଅଦାଲତ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ହତ୍ୟା, ଅପହରଣ, ଦୁଷ୍କର୍ମ ଉଦ୍ୟମ ଏବଂ ପ୍ରମାଣ ନଷ୍ଟ ଉଦ୍ୟମ ଭଳି ଅଭିଯୋଗ ରହିଛି କୋଲି ବିରୋଧରେ। ଗତ ଶନିବାର ଦିନ ତାକୁ ସିବିଆଇ ସ୍ୱତନ୍ତ୍ର ଅଦାଲତ ଜଣେ 10 ବର୍ଷ ବୟସ୍କ ନାବାଳିକା ହତ୍ୟା ଅଭିଯୋଗରେ ଫାଶୀ ଏବଂ ଅର୍ଥଦଣ୍ଡ ଦେଇଛନ୍ତି, ଯିଏକି ପାନ୍ଧେର ଘରକୁ ଆଇରନ୍ କପଡ଼ା ଦେବାକୁ ଯାଇ ନିଖୋଜ ହୋଇଯାଇଥିଲା। ହେଲେ ସାକ୍ଷ୍ୟ ପ୍ରମାଣ ଅଭାବରୁ ପୁଣି ଖଲାସ ହୋଇଛି ପାନ୍ଧେର, ଆଉ ଦୋଷୀ ସାବ୍ୟସ୍ତ ହୋଇଛି ନରପିଶାଚ କୋଲି। ତଥାପି ଅସମାହିତ ରହିଛି ଏହି ହତ୍ୟା ଘଟଣା ପଛର କାହାଣୀ। ଅନେକ ପ୍ରଶ୍ନର ଉତ୍ତର ଏବେ ବି ମିଳୁନାହିଁ। କୋଲି ତାର ବୟାନରେ ଯାହା କହିଛି, କ'ଣ କେବଳ ସେହି କାରଣ ପାଇଁ ହତ୍ୟା କରୁଥିଲା, ନା ମନୁଷ୍ୟ ଅଙ୍ଗ ଚାଲାଣର ଏକ ର୍ୟାକେଟ୍ ଏହା ପଛରେ ରହିଛି? ଏତେ ହତ୍ୟାକାଣ୍ଡ ଘଟିବା ପରେ ବି କିଭଳି ଘର ମାଲିକ ମନିନ୍ଦର ସିଂ ପାନ୍ଧେର କିମ୍ବା ସେଠାରେ କାମ କରୁଥିବା ଲୋକେ କିଛି ବି ଜାଣିପାରିନଥିଲେ, କାରଣ ସବୁ ହତ୍ୟାକାଣ୍ଡ ଦିନବେଳା ହୋଇଛି। ଯଦି ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣର ସନ୍ଦେହ ରହୁଥିଲା, ତେବେ ସିବିଆଇ କାହିଁକି ସେ ଦିଗରେ ତଦନ୍ତ କଲା ନାହିଁ କି ଆଖପାଖ ଡାକ୍ତରଖାନାକୁ ଅନୁସନ୍ଧାନ ପରିସରଭୁକ୍ତ କଲା ନାହିଁ?
ନିଠାରୀ ଅଞ୍ଚଳରେ ଏତେ ଲୋକ ନିଖୋଜ ରହୁଥିବା ବେଳେ ଅଭିଯୋଗକୁ କାହିଁକି ପୋଲିସ ଗ୍ରହଣ କରୁନଥିଲା? ଏମିତି ଅନେକ ପ୍ରଶ୍ନ ଉଠିଥିଲେ ମଧ୍ୟ ତାର ଉତ୍ତର ଦେବାକୁ ଯେମିତି କେହି ନାହିଁ। ପ୍ରାୟ 12 ବର୍ଷ ଧରି ଚାଲିଥିବା ନିଠାରୀ ସିରିୟଲ କିଲର ମାମଲା ତଥାପି ସରିନାହିଁ। କୋଲି ଉପରେ ଆହୁରି କିଛି ହତ୍ୟା ଆରୋପ ରହିଛି। ତଥାପି ନ୍ୟାୟ ପାଇନାହାନ୍ତି ନିଜ ପିଲା ଓ ସମ୍ପର୍କୀୟଙ୍କୁ ହରାଇଥିବା ଲୋକେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍।